ବକଳ। ମା ସୀତା କେବେ ଅନ୍ୟ ରାଜ ରାଣୀ ହେଇଥାନ୍ତ, ହେଲେ କରିବା କ'ଣ? କି ଦୁର୍ଭାଗ୍ୟ, ରାତି ପାଇଲେ ରାଣୀ ହେବା ବଦଳରେ ତମେ ଯିବ ବନ ଚାଲି ହବ। ହଉ ଏ ବେଶରେ ତ ସୁନ୍ଦର ଦିଶିବନି, ନିଅ ଆଣିଥିଲି ମୋ ପାଇଁ ମଧ୍ୟ ଗୋଟିଏ ବକଳ। ବାବୁ ଲକ୍ଷ୍ମଣ, ଭାତୃମାନେ ପୁରା ଗଦଗଦ ଗଦଗଦ ଗଦଗଦ। ଭାଇ ଭାଉଜ ସାଙ୍ଗରେ ତୁ ଯଦି ଯିବୁ ବନକୁ, ତୁ କ'ଣ ଏଇ ବେଶରେ ଯିବୁ? ହଉ ନେ ଲକ୍ଷ୍ମଣ, ତୁମ ପାଇଁ ମଧ୍ୟ ଆଣିଛି ଗୋଟିଏ ବକଳ। ନିଅ ଲକ୍ଷ୍ମଣ।